ଅମର ବିଧାନ କହିଲା ମାନେ କୃଷ୍ଣ ହେଲେ ଚୋର ଅମର କୋଷ ବିଧାନ କହିଲା ନକଲି ଅର୍ଥ ଲହୁଣୀ କୃଷ୍ଣ ଚୋରି କଲେ କୃଷ୍ଣ ଚୋରି କଲେ ଲହୁଣୀ ବୋଲି ପ୍ରସିଦ୍ଧ ଚୋରରେ ନାଁ ଲେଖିଲେ। ଆଚ୍ଛା ଠିକ ଗୋଟେ କୃଷ୍ଣ କାହା ପୁଅ ନନ୍ଦ ରାଜାଙ୍କର ପୁଅ। ଆଚ୍ଛା ନନ୍ଦ ସିଏ କୋଉ ହିସାବରେ ରାଜା ମୋ ପଣ୍ଡିତ ମାନେ ଧ୍ୟାନ ରଖନ୍ତୁ ନନ୍ଦ କାହିଁକି ରାଜା ପଦବାକ୍ୟ ଗୋପପୁର ରାଜା କାହିଁକି ଗୋପପୁରରେ ସେ ନନ୍ଦ ରାଜା ନାଇଁ ଗୋପପୁରରେ ସମସ୍ତ ଗୋପାଳ ମାନଙ୍କ ଗାଈ ସଂଖ୍ୟା ଯେତିକି ଆଜ୍ଞା ଗୋପପୁରରେ ସମସ୍ତ ଗୋପାଳ ମାନଙ୍କ ଗାଈ ସଂଖ୍ୟା ମିଶି ଯେତେ ଆଜ୍ଞା ଏକୁଟିଆ ନନ୍ଦଙ୍କର ଗାଈ ସଂଖ୍ୟା ସେତେବେଳେ ଆପଣମାନଙ୍କ ପୁରାଣ ପ୍ରମାଣ ଦିଅନ୍ତି ରାଜା ଗୋପଙ୍କ ଟପରେ ପଦବାକ୍ୟ ହେଲେ ନନ୍ଦ। କେତେ ତାଙ୍କର ପୁରାଣ କହିଲା 60,000 ଭେଲୁର ଅଧିକାରୀ ହେଉଛନ୍ତି ନନ୍ଦ। 60,000 ମାନେ 60,000 60,000 ଗାଈର ମାଲିକ ହଉଛନ୍ତି ନନ୍ଦ ନନ୍ଦ ସେଥିପାଇଁ ରାଜା ବାସ୍। ଏ ଶୁଣୁ ଆଜ୍ଞା ତମେ 2 ଏକର ବିଲ କାକୁଡି କରିଛ ମୁଁ ଗରିବି ଲୋକ ଗୋଟିଏ ବୁଝା କାକୁଡି ଲଗେଇଛି ନିଶ୍ଚୟ ତମ ପୁଅ ମୋ କାକୁଡିଟା ଯାଇକି ଛିଣ୍ଡେଇ ଖାଇଦେଲା ମିଛ କଣ ହବ କଥା ମୋର ଏତେ ବିଲ ଅଛି ଖାଇପାରୁନି ତମ ଘରକୁ ଯିବ ଖାଇବା ପାଇଁ କାକୁଡି ତମର ତ ଆର ସତ ଖାଉଛି ବେପାରୀ ଦେଇପାରୁନି ବେପାରୀ କି ତମ ପୁଅ ଆସି ମୋ କାକୁଡି ଭିତରେ ଗୋଟିଏ କାକୁଡି ଛିଣ୍ଡେଇ ସାଇଲେ ଏଇଟା କଣ ଯଥା କଥା ତୁମେ କହିଲ ଯାହାର ବାପା 60 କଣ କହିଲ 2 ଏକର ବିଲ କାକୁଡି ଚାଷ କରୁଛନ୍ତି ତାଙ୍କର ଗୋଟାଏ ବୋଲି ପୁଅ କାକୁଡି ପାଇଲାନି ଖାଇବାକୁ ଯେ ତମେ ଗୋଟାଏ ବୁଦା କାକୁଡି ଗଛ ଲଗେଇଛ ତମ କାକୁଡି ଖାଇଦେଲା ମୋ କାକୁଡିଟା ଚୋରି କରି ଖାଇଦେଲାନି ନା ଆଉ କେମିତି ଏଇ ନ୍ୟାୟରେ କେମିତି କଣ ହେଲା ମାନେ ଏଇ ଯୋଉ 60,000 ଗାଈର ମାଲିକ ନନ୍ଦ ସେ ସବୁ ପିଲା ଦଉଥିଲେ ନା ଗନ୍ଧିଆ ଥିଲେ ମୁଁ ପରା ଗାଈ ବୋଲି କହିଲି ଗାଈ ମାନେ ନିଶ୍ଚିତ ପିଲା ଦଉଛନ୍ତି ତାଙ୍କର ପରା ଖତ ଖାଉଛି କେତେ ସରଳ ପଡି ଘିଅ କେତେ ଅମଦାନୀ ହଉଛି ସିଏ କେମିତି ଚୋରି କଲା ୟା ଘରେ ବସିକି ଯାହାର ଆଇସ୍କ୍ରିମ ଫ୍ୟାକ୍ଟ୍ରି ସେ ଆଇସ୍କ୍ରିମ ଚୋରି କରିବ ଆଜ୍ଞା ଯୋଉଟା ନଥିଲେ ପ୍ରକୃତି ଆସେ ନା ବାପା ଆଲୋଚନା ନଥିଲେ ପଣ୍ଡିତ ସମାଲୋଚନା ଆପଣମାନେ ପାଇବେନି ତାଙ୍କର ବାପା ଜାଣିପାରୁନାହାନ୍ତି ନୋଟାରେ ପୁରେଇକି ନେଇଯାଉଛନ୍ତି ଘିଅରେ ତ ଶୌଚ ହବାକୁ ନୋଟା କଣ ନୋଟା ଲୋଟା କହୁନ ବାପା ମାନେ ଯୋଉ କୃଷ୍ଣ ଭଗବାନଙ୍କର ମା ଏ ମା ଯୋଉ କୃଷ୍ଣ ଭଗବାନଙ୍କର ମା ଯଶୋମତୀ ରାତି ପାହିଲେ 60,000 ଗାଈଙ୍କ ଠାରୁ ଗ୍ରହଣ କରାଯାଉଥିବା ଦୁଗ୍ଧ ଆମଦାନୀ କରୁଛନ୍ତି ଆଜ୍ଞା ଲହୁଣୀଶ୍ୱର ତାର ଗୋଟାଏ ବୋଲି ପୁଅ ପାଇଲାନି ଖାଇବାକୁ ଲହୁଣୀଶ୍ୱର ଯେ ସେ ଚୋରି କଲା ତାଙ୍କର କରୁଛନ୍ତି ସେଦିନ ଆପଣ ମାନଙ୍କର କବି ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହା ଯାହାଙ୍କର ଜନ୍ମଭୂମି ହେଲା ଯାଜପୁର ଜିଲ୍ଲା ଗ୍ରାମ ନାମ ବାଲିଆ ବହିଟିଏ ଲେଖିଥିଲେ ବିଦଗ୍ଧ ଚିନ୍ତାମଣି ସେଦିନ ମା ଯଶୋଦା ଆଜ୍ଞା ଡାକିଲେ ଯୋଉ କୃଷ୍ଣ ଥୁ ଥୁ କରି ଫୋପାଡୁଛି ଲହୁଣୀଶ୍ୱର ସେ କେବେ ଚୋରି କରିବ ଗୋପୀ ମାନଙ୍କ ଘରେ ବସି ଆଜ୍ଞା ଲହୁଣୀଶ୍ୱର ଅଭିମନ୍ୟୁ କହିଲେ ଗୋଟି ଧାମ ସର ବାହାରକୁ ହାଉଳିଆ ହଉଛି କିନ୍ତୁ ପାଞ୍ଚଟା କଥା ହଉଛି ଆଡଜଷ୍ଟ କରିବା ଆଉ 2 ଘଣ୍ଟା କଥା ଆଜ୍ଞା ଯୋଉ ମା ଯଶୋମତୀ ଡାକିଲେ କୃଷ୍ଣ ଆଜ୍ଞା ଲହୁଣୀଶ୍ୱର ଫୁ ଫୁ କରି ଫୋପାଡୁଛି କେଉଁ ନ୍ୟାୟରେ ମିଳିବ ମଙ୍ଗଳ ଗୋସ୍ୱାମୀ କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚଉଳ ମୋ ମା ମାନେ ଆପଣ ମାନେ ବିଚାର ଦେବେ ମା ଡାକିଲେ ପୁଅ ଭୁଙ୍ଗି ଦଉଛି ଯୋଉ ଜିନିଷ ସେ ଆଉ ଜଣଙ୍କ ଘରେ ବସି କେବେ ଚୋରି କରିବା ସମ୍ଭବ କି
ଅସମ୍ଭବ କଥା। ତାହେଲେ ନ୍ୟାୟ